नमस्कार आकाशवाणी कटक आंचलिक संवाद पढ़ुछंती आशुतोष पति। राज्य कोरोना परिस्थिति दिनकु दिन जटिल हेबारे लागिछि। गतकाली राज्य सर्वाधिक 561 जन नुआ आक्रांत चिन्हट हेबा परे मोट संक्रमितों संख्या 8106 रे पहुंची। सेहिपरि गतकाली 203 जन आक्रांत सुस्थ हेबा सह मोट आरोग्यों संख्या 5705 रे पहुंची। राज्य में गतकाली 2 जन कोरोना आक्रांतों मृत्यु हेबा परे मोट मृत्यु संख्या 29 रे पहुंची। राज्य में घरोई परीक्षागार में कोरोना टेस्ट कले 2200 टंका देवाक पड़िबो। राज्य सरकार यह मूल्य धार्य करिसेंति। जीएसटी मिसाई आरटीपीसीआर टेस्ट पर सरकार सर्वाधिक देय 2200 टंका धार्य करिसेंति। एथिपाई भुवनेश्वर 4टी घरोई परीक्षागार को अनुमति मिली। आपोलो एवं सम हस्पिटाल रे कोरोना टेस्ट होई परिबो। ता सहित इन डीएनए लाइफ साइंस लिमिटेड और जेएनएक्स डायग्नोस्टिक्स को मध्य एही टेस्ट पर अनुमति मिली। आरएमआरसी तत्वावधान में संपृक्त घरोई क्लिनिकगुड़िक ଏହି ଟେଷ୍ଟ କରିପାରିବେ। ନିର୍ଦ୍ଧାରିତ ଦେୟ ଦେଇ ଯେକୌଣସି ବ୍ୟକ୍ତି ଏହି ଟେଷ୍ଟ କରିପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗରର ନାରାୟଣପୁର ଶାସନରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଛି। ନାରାୟଣପୁର ଶାସନର ଜଣେ ଶିକ୍ଷକ ଅସୁସ୍ଥ ହୋଇ ଭୁବନେଶ୍ୱର ମେଡିକାଲରେ ଚିକିତ୍ସାଧୀନ ଥିଲେ। ତାଙ୍କଠାରେ କୋଭିଡ୍-19 ସଂକ୍ରମଣ ହୋଇଥିବା ନେଇ ସହରରେ ଚର୍ଚ୍ଚା ହୋଇଥିଲା ଓ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପାଇବା ପରେ ତାଙ୍କର ବାପା ଓ ମା ଉଭୟ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଏହି ଘଟଣା ନେଇ କବିସୂର୍ଯ୍ୟନଗର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷର ଜେଇଇ ମେନ୍ ଓ ଆଡଭାନ୍ସ ଏବଂ ଜାତୀୟ ଯୋଗ୍ୟତା ତଥା ପ୍ରବେଶିକା ପରୀକ୍ଷାକୁ ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଗଠିତ ବିଶେଷଜ୍ଞ କମିଟିର ସୁପାରିଶ ଆଧାରରେ ଗତକାଲି ଏହି ନିଷ୍ପତ୍ତି ନିଆଯାଇଛି। କମ୍ପ୍ୟୁଟର ଭିତ୍ତିକ ଜେଇଇ ମେନ୍ ପରୀକ୍ଷା ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ହେବାକୁ ଥିବାବେଳେ ଜେଇଇ ଆଡଭାନ୍ସଡ୍ ସେପ୍ଟେମ୍ବର 27ରେ ଅନୁଷ୍ଠିତ ହେବ। ମେଡିକାଲ କଲେଜରେ ନାମଲେଖା ପାଇଁ ନିଟ୍ ୟୁଜି ପରୀକ୍ଷା ସେପ୍ଟେମ୍ବର 13ରେ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ପିଲାମାନଙ୍କ ନିରାପତ୍ତା ଓ ଶିକ୍ଷାର ମାନ ସୁନିଶ୍ଚିତ କରିବା ପାଇଁ ଏହି ପରୀକ୍ଷାଗୁଡ଼ିକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ ଗତ ଜୁନ୍ ମାସରେ ସର୍ବକାଳୀନ ଶ୍ରେଷ୍ଠ ଜୁନ୍ ମାସ ବିକ୍ରି ହାସଲ କରିପାରିଛି। ଜୁନ୍ ମାସରେ ସମୁଦାୟ ଘରୋଇ ଏବଂ ରପ୍ତାନୀ ବିକ୍ରି ପ୍ରାୟ 13 ଲକ୍ଷ ଟନ୍ ରହିଥିଲା। ଗତବର୍ଷ ଜୁନ୍ ମାସର ସମୁଦାୟ ବିକ୍ରି ତୁଳନାରେ ଏହା 18% ଅଧିକ ରହିଛି। ଏଥିସହିତ ଚଳିତ ବର୍ଷ ଜୁନ୍ ମାସରେ କମ୍ପାନୀ ସର୍ବକାଳୀନ ଶ୍ରେଷ୍ଠ ରପ୍ତାନୀ ମଧ୍ୟ ହାସଲ କରିଛି। କେନ୍ଦ୍ର ପେଟ୍ରୋଲିୟମ୍ ଓ ପ୍ରାକୃତିକ ଗ୍ୟାସ୍ ଏବଂ ଇସ୍ପାତ ମନ୍ତ୍ରୀ ସେଲ୍ର ଏହି ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପକ୍ଷରେ ରାଉରକେଲା ଇସ୍ପାତ କାରଖାନା ଚଳିତ ମାସ 2 ତାରିଖରେ ଷ୍ଟିଲ୍ ମେଲ୍ଟିଂ ସପ୍ 2ର ଗୋଟିଏ କନ୍ଭର୍ଟରରେ 48ଟି ବ୍ଲୋ ସମ୍ପନ୍ନ କରି ଏକ ଜାତୀୟ ରେକର୍ଡ ସ୍ଥାପନ କରିଛି। ବିଭିନ୍ନ ବିଭାଗ ମଧ୍ୟରେ ଉତ୍କୃଷ୍ଟ ସମନ୍ୱୟ ଓ ପ୍ରତ୍ୟେକଙ୍କର ଉଲ୍ଲେଖନୀୟ ଯୋଗଦାନ ଯୋଗୁଁ ଏହି ସଫଳତା ହାସଲ ହୋଇପାରିଛି। ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜନସମ୍ବାଦ ରାଲି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ୍ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଥିଲେ। ଗରିବ ଅସହାୟ କଲ୍ୟାଣ ଯୋଜନା, କୋଭିଡ୍-19 ସକାଶେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ରାଲିରେ ସମ୍ବୋଧନ କରିଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ବକ୍ତବ୍ୟକୁ ଶୁଣିବା ପାଇଁ ଭଦ୍ରକ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ। ନବଦିନ ଘୋଷଯାତ୍ରା ଶେଷ କରି ଆଜି ଶ୍ରୀବିଗ୍ରହମାନେ ନୀଳାଦ୍ରି ବିଜେ କରିବେ। ଶ୍ରୀବିଗ୍ରହମାନଙ୍କୁ ରଥ ଉପରୁ ଗୋଟି ପହଣ୍ଡିରେ ନିଆଯାଇ ରତ୍ନସିଂହାସନ ଉପରେ ଆଜି ବିଜେ କରାଯିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 4ଟାରୁ ପହଣ୍ଡି ବିଜେ କରାଯାଇ ରାତି 10ଟା ସୁଦ୍ଧା ଶ୍ରୀଜୀଉମାନଙ୍କୁ ରତ୍ନସିଂହାସନ ଉପରେ ବିଜେ କରାଯିବା ଲାଗି ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ତେବେ ରତ୍ନସିଂହାସନ ଉପରେ ବିଜେ ହେବା ପୂର୍ବରୁ ପାରମ୍ପରିକ ରୀତିମତେ ଲକ୍ଷ୍ମୀ ନାରାୟଣ କଳି ଅନୁଷ୍ଠିତ ହେବ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଅନ୍ନଭୋଗ କରାଯିବ ବୋଲି ସୂଚନା ମିଳିଛି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଅପରାହ୍ନ 2ଟା 32 ମିନିଟ୍ରେ।